ଛାତ୍ରଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ। ଆଠଗଡର ଏକମାତ୍ର ସରକାରୀ ଟାଉନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଏପରି ସାଂଘାତିକ ଅଭିଯୋଗ ହୋଇଛି। ଆଠଗଡ ବ୍ଲକ ଶିକ୍ଷା ଅଧିକାରୀ ଓ ଆଠଗଡ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ବଦଳି କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ 28 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅଛନ୍ତି ମାତ୍ର 2 ଜଣ ଶିକ୍ଷୟିତ୍ରୀ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ହରିଜନ ଶ୍ରେଣୀର ହୋଇଥିବାରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ଜାତିଗତ ଆକ୍ଷେପ କରୁଥିବା ପିଲାମାନେ କହିଛନ୍ତି। ପିଲାଙ୍କୁ ଠିକ୍ ଭାବେ ଦିଆଯାଉନି ମଧ୍ୟାହ୍ନ ଭୋଜନ, ସ୍କୁଲକୁ ଆସୁଥିବା ଅନୁଦାନକୁ ମିଥ୍ୟା ଭାଉଚର କରି ପ୍ରଧାନ ଶିକ୍ଷୟିତ୍ରୀ ଆତ୍ମସାତ କରୁଥିବା ଭଳି ଅଭିଯୋଗ କରିଛନ୍ତି ଅଭିଭାବକ। ଦିଦି ଆମକୁ ଭଲରେ ବ୍ୟବହାର କରୁନାହାନ୍ତି, ଯାହା ଟିକେ କଲେ ଖାଲି ବାପା ମାଙ୍କୁ ନେଇକି ଖରାପ ବ୍ୟବହାର ଦେଉଛନ୍ତି, ଆମକୁ ବାରଣ କରୁଛନ୍ତି, ଜାତି ଇଏ ଦେଖୁଛନ୍ତି, ଲାଟ୍ରିନ୍ ସଫା କରିବାକୁ ଦେଉଛନ୍ତି, ଦିଦି ପରିସ୍ରା କଲେ କହୁଛନ୍ତି ପାଣି ଢାଳ, ଖାଦ୍ୟ ଠିକ୍ସେ ଦେଉନାହାନ୍ତି, ରୋଷେଇଆକୁ ରୋଷେଇଆ ଗଲା ପରେ କହୁଛନ୍ତି ଜରେ ପିଲା ଦେଖିବ ଆଳୁ ଆଳୁ କେତେଟା ଅଛି ସେ ଗଣିବାକୁ କହୁଛନ୍ତି। ପରିସ୍ରା କରିବେ ଦିଦି ଆମ ପିଲାରେ ପାଣି ଢାଳିବେ, ପିଲା ଝାଡ଼ା ଯିବେ ଦିଦି ଆମ ପିଲା ପାଣି ଢାଳିବେ, ଲାଟ୍ରିନ୍ ସଫା କରିବେ, ଏଇଭଳିଆ ଯେମିତି ହେଲା ଆମେ ମୁଁ କହିଲି ହଉ କାଲି ଗାର୍ଡିଆନ ମିଟିଂ ହେଲେ କାଲି ମୁଁ ଯିବି କହିବି। ଆଗକୁ ଆମେ ଯଦି ମୁଣ୍ଡିଆ ମାରିବାକୁ ଯାଉଥିବୁ ସେ ମାନେ ଗୋଇଠା ମାରିଦେଇକି ପଳେଇବେ ଆମକୁ, ଆମେ ଯଦି ଭଲ କାମ କରୁଥିବୁ ବି ସେ କହିବେ କହିବେ ତମେ ଖରାପ କାମ କରୁଛ। ଆଉ ଗଣେଶ ପୂଜା ଚାନ୍ଦା ପାଇଁ ଆମେ ଯଦି କେଉଁଠି ଭୋଜି ଭୋଜି କରିବୁ ସେ କହିବେ ନାଇଁ ଭୋଜି ହେବନି, ଆମେ ସବୁ ବର୍ଷ ଭୋଜି କରୁ ଏଇ ବର୍ଷ ସେ କହିଲେ ନାଇଁ କରିବେନି ଭୋଜି, କହୁଛନ୍ତି ନାଇଁ ଏଇଟା ମିଛ କହୁଛନ୍ତି, ଆମକୁ ପୁଣି ବାଡ଼ଉଛନ୍ତି ନକଥା ଶୁଣିକି, ପୁଣି ଆହୁରି ଯଦି ଭାତ ଭାତ ଯଦି ଆମେ ଖାଉଥିବୁ ଯଦି ଭାତ ଭାତ ଚୁଟି ଫୁଟି ବାହାରିବ ସେ କହିବେ କହିବେ ତମେ ନିଜେ ଚୁଟି ଛିଡ଼େଇକି ଇଏ କରୁଛ, ଆଉ ଯଦି ପୋକ କେତେଥର ପୋକ ବାହାରିଲାଣି ଭାତ କେବେ ଯାଉ କରୁଛନ୍ତି କେତେବେଳେ ଟାଣ କରୁଛନ୍ତି, ଯଦି ଆମେ କହିବୁ ତମେ ନିଜେ ପକାଉଛ ଭାତ ଇଏ କରୁଛ ପୁଣି ଲାଟ୍ରିନ୍ ସଫା କରୁଛନ୍ତି ସେ ପରିସ୍ରା କଲେ ଆମକୁ କହୁଛନ୍ତି ପାଣି ଢାଳିବା ପାଇଁ। ଏଠି ଅଭିଯୋଗ ଏଇଆ ଯେ ପିଲା ଏକରେ ତ ଠିକ୍ରେ ଖାଇବା ପିଇବା ପ୍ରୋବ୍ଲେମ୍, ତା ବାଦ ପିଲାଙ୍କର ଆଲିଗେସନ୍ ହେଉଛି ପିଲା ଏଠି ହେଡ଼ ଦିଦି ଭଲରେ ପଢ଼ାଉନାହାନ୍ତି, ତାପରେ ଏଠି ଛୁଆଁ ଅଛୁଆଁ ବହୁତ ପ୍ରକାର ଜିନିଷ ହେଉଛି, ତାପରେ ରୋଷେଇବାଲା ରୋଷେଇ ଯିଏ କରୁଛି ତାଙ୍କୁ ଯଦି ଆଲିଗେସନ୍ କଲାବେଳେ ସେ ଡଙ୍କି ଧରିକି ଉଠୁଛି, ତାକୁ ପଚରା ହେଲା ସେ କାହିଁକି ତୁମେ ଡଙ୍କି ଧରିକି ଉଠୁଛ ନା ମୁଁ କୁସ୍ତିରେ ଧରୁଛି, ସେଇଟା ଠିକ୍ ନୁହଁ ପିଲା ବି କହୁଛନ୍ତି, ସବୁ ପ୍ରକାର ଅସୁବିଧା ଏଠି ହେଉଛି ସ୍କୁଲରେ ହେଉଛି ଆଉ କ'ଣ। ମୁଁ ସବୁ ଏଠି ହେଡ଼ ଦିଦିଙ୍କୁ ଜଣେଇଛି, ଦିଦିଙ୍କୁ ଜଣେଇଛି, ରୋଷେଇଆକୁ ବି ଜଣେଇଛି, ଆଉ ତା ବାଦ ବି ବିଓଙ୍କୁ ବି ଜଣେଇଥିଲି ଏ ବିଷୟରେ, ମୁଁ ବିଓଙ୍କୁ ବି ଏ ବିଷୟରେ କହିଥିଲି, ବିଓ ଆସିକି ଏଠି ମିଟିଂ କରିଥିଲେ ହେଲା, ତା ବାଦ ବି ଜିନିଷର କିଛି କୌଣସି ପ୍ରକାର ସୁଫଳ ମିଳିଲାନି। ତ ବିଗତ ଦିନରେ ପିଲା ସବୁ ବାହାରି ଯିବେ ସେ କହୁଛନ୍ତି ଆମେ ଟିସି ନେଇକି ପଳେଇମୁ, ଆମେ ଗାର୍ଲସ ହାଇସ୍କୁଲରେ ଲେଖିମୁ। ପ୍ରଧାନ ଶିକ୍ଷୟିତ୍ରୀ ନମିତା କୁମାରୀ ବର୍ଜାନା ଏହି ସ୍କୁଲରେ ପାଖାପାଖି 14 ବର୍ଷ ଧରି ନିଯୁକ୍ତ ରହିଥିବା ଅଭିଭାବକ କହିଛନ୍ତି। ପିଲାଙ୍କୁ ଜାତିଆଣ ଆକ୍ଷେପ, ଅଶାଳୀନ ଭାଷାରେ ଗାଳିଗୁଲଜ ସହିତ ଟଏଲେଟ୍ ସଫା କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା, ଆଜି ପର୍ଯ୍ୟନ୍ତ ହେଉନଥିଲା, ଏବେ ସେମାନଙ୍କୁ ଏମିତି ମ୍ୟାନିପୁଲେଟ୍ କରାହେଇଯାଇଛି ଯେ ମାନେ ସମ୍ପୂର୍ଣ୍ଣ ଗୋଟେ କଥା ବି ମୁଁ ଏଠି 10 ବର୍ଷ ରହିଲିଣି ମୁଁ ଗୋଟେ ଦିନ ବି ପିଲାଙ୍କୁ ଲାଟ୍ରିନ୍ ସଫା କରିବାକୁ ପଠାଇନି, କେବେ ବି ମୁଁ କହିନି, କାରଣ ମୁଁ ଜାଣିଛି କମ୍ପ୍ଲେନ୍ କରିବି ତେଣୁ ମୁଁ କେବେ ବି କହିନି, ତେଣୁ ଏଇଟା ସବୁ ମାନେ ସମ୍ପୂର୍ଣ୍ଣ ପ୍ରତ୍ୟେକ କଥା ମିଥ୍ୟା, ସେ ମ୍ୟାନିପୁଲେଟ୍ କରାହେଇଛି ତାଙ୍କୁ ତେଣୁ ସେମାନେ ଆଣିବେ ଆଉ ମୁଁ କ'ଣ କରିପାରିବି। ଇଏ ଏଗୁଡ଼ା ମୁଁ କହିବିନି, କିଏ କରିଛନ୍ତି ଏଗୁଡ଼ା ମୁଁ କାହିଁକି କହିବି। ସେମାନେ ଆସିଥିଲେ ତାଙ୍କର ଅଭିଯୋଗ ପତ୍ର ମୋତେ ଦେଇଛନ୍ତି, ସେଇଟା ତାଙ୍କର ଯାହା ଯାହା ଅଭିଯୋଗ ଅଛି ସେଇଟାକୁ ସର୍ଟ ଆଉଟ୍ କରାଯିବ। ସେ କ'ଣଟା ଅଭିଯୋଗ ଆଣିଥିଲେ ପିଲାମାନେ? ସେ ଜଣେ ଟିଚରଙ୍କ ବିରୁଦ୍ଧରେ ତାଙ୍କ ଥିଲା ଅଭିଯୋଗ, ସେ ଟିଚର ତାଙ୍କୁ ମିସ୍ବିହେଭ୍ କରୁଛନ୍ତି ଆଉ ମିସ୍ବିହେଭ୍ କରୁଛନ୍ତି ବୋଲି ଅଭିଯୋଗ ଥିଲା। ପ୍ରଧାନ ଶିକ୍ଷୟିତ୍ରୀ ନମିତା କୁମାରୀ ବର୍ଜନାଙ୍କ ବଦଳି ନ ହେବା ଯାଏ ସ୍କୁଲକୁ ନ ଆସିବାକୁ ଛାତ୍ରଛାତ୍ରୀ କହିଛନ୍ତି। ଶୈକ୍ଷିକ ବାତାବରଣ ନଷ୍ଟ ସହିତ ମନୋମୁଖୀ କାର୍ଯ୍ୟ କରୁଥିବା ଶିକ୍ଷୟିତ୍ରୀଙ୍କ ବିରୋଧରେ ତେଜୁଛି ଗ୍ରାମବାସୀଙ୍କ ଅସନ୍ତୋଷ। ଆଠଗଡରୁ ସନ୍ତୋଷ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।